ପୁଣି ଥରେ ହାତୀ ମୁହଁରେ ଫାଟିଲା ବୋମା। ଖାଦ୍ୟ ଅନ୍ୱେଷଣରେ ଥିବା ହାତୀ ମୁହଁରେ ପୁଣି ଥରେ ବୋମା ଫାଟିଛି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସୁନାଝରି ସଂରକ୍ଷିତ ଜଙ୍ଗଲରେ ବାରାହା ଶିକାର ପାଇଁ ବିଛାଯାଇଥିବା ବୋମା ଖାଇ ଗୁରୁତର ହୋଇଛି ହାତୀ। ହାତୀକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିଛି ବନ ବିଭାଗ। ହାତୀର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବିଜାଡ଼ିହି ଜଙ୍ଗଲରେ ବାରାହା ଶିକାରୀମାନେ ଶିକାର ପାଇଁ ବୋମା ଖଞ୍ଜିଥିବା ବେଳେ ହାତୀଟି ବୋମାକୁ ଖାଇବା ସମୟରେ ବୋମାଟି ଫାଟି ଯାଇଥିଲା। ଫଳରେ ହାତୀଟି ଗତ 2 ଦିନ ଧରି ଗୁରୁତର ଭାବେ ସୁନାଝରି ସଂରକ୍ଷିତ ଜଙ୍ଗଲରେ ଘୁରି ବୁଲୁଥିଲା। ତେବେ ଏ ସଂକ୍ରାନ୍ତରେ ଖବର ପାଇ ବନ ବିଭାଗ ଜଙ୍ଗଲରେ ପହଞ୍ଚି ହାତୀକୁ କିପରି ଟ୍ରାଙ୍କୁଲାଇଜ କରି ଚିକିତ୍ସା କରାଯାଇପାରିବ, ସେ ନେଇ 2 ଦିନ ଧରି ହାତୀର ଗତିବିଧି ନିରୀକ୍ଷଣ କରୁଥିଲା। ତେବେ ଆଜି ହାତୀଟିକୁ ବନ ବିଭାଗ ଟ୍ରାଙ୍କୁଲାଇଜ କରିବାରେ ସକ୍ଷମ ହୋଇଥିବା ବେଳେ ହାତୀର ପ୍ରାରମ୍ଭିକ ଚିକିତ୍ସା କରାଯାଇଛି। ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଢେଙ୍କାନାଳ ଏସିଏଫ୍, ରେଞ୍ଜର, ଫରେଷ୍ଟର ଓ କପିଳାସରୁ ସ୍ୱତନ୍ତ୍ର ରାପିଡ୍ ରେସ୍ପନ୍ସ ଟିମ୍ ପହଞ୍ଚିଥିବା ବେଳେ ହାତୀର ଚିକିତ୍ସା ପାଇଁ ନରସିଂହପୁରରୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚିଥିଲେ। ତେବେ ଚିକିତ୍ସା ପରେ ହାତୀର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ହାତୀଟି ବର୍ତ୍ତମାନ ସୁନାଝରି ପାହାଡ଼ରେ ରହିଛି। ତେବେ ଗୁରୁତର ହାତୀଟି ମାଇ ପ୍ରଜାତିର ହୋଇଥିବା ବେଳେ ଏହାର ବୟସ 8ରୁ 9 ବର୍ଷ ମଧ୍ୟରେ ହୋଇଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।